ଯେତେବେଳେ ଗୋଟିଏ ଛୁଆ ଜନ୍ମ ହୁଏ ସେତେବେଳେ ବହୁତ ଖୁସି ମା ବାପା ହୋଇଥାନ୍ତି। ଯେତେବେଳେ ଆମେ ଛୋଟ ଥିଲେ ନା ସେତେବେଳେ ଆମ ବାପା ହୁଅନ୍ତୁ କି ମା ହୁଅନ୍ତୁ ଆମକୁ କାଖ କରି ବୁଲାଉଥିଲେ। କିନ୍ତୁ କେବେ ଲକ୍ଷ୍ୟ କରିଛ ଯେତେବେଳେ ମା ଆମକୁ କାଖ କରୁଥିଲା ତା ପେଟ ପାଖରେ ରଖୁଥିଲା, କାହିଁକି ନା ଗୋଟେ ମା ମଲା ପର୍ଯ୍ୟନ୍ତ ତା ଛୁଆର ପେଟ ଖବର ବୁଝୁଥାଏ। କିନ୍ତୁ ବାପା ଆମକୁ କାନ୍ଧରେ ବସେଇକି ବୁଲେଇଥାନ୍ତି। ଆମ ଭବିଷ୍ୟତ ପାଇଁ ଦିନରାତି ପରିଶ୍ରମ କରି ନିଜ କଥା ଭୁଲିଯାଇ ମଲା ପର୍ଯ୍ୟନ୍ତ ତା ଛୁଆର ଭାର ବୋଇଥାନ୍ତି। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ ନା ସେତେବେଳେ ସବୁ ଭୁଲିଯାଉ। ମା ବାପାଙ୍କୁ ବାଧିଲା ଭଳି ଗାଳି କରି ମାଡ଼ ମାରିବା ପାଇଁ ପଛେଇ ନଥାଉ। ଯେତେବେଳେ ମା ବାପା ଏ ଦୁନିଆରୁ ଚାଲିଯାଆନ୍ତି ନା ସେତେବେଳେ ମା ବାପାଙ୍କ କଥା ଭାବି ଭାବି ବହୁତ କାନ୍ଦିଥାଉ। ନିଃସ୍ୱାର୍ଥପର ଭଲ ପାଇବାର ମୂଲ୍ୟ ବୁଝିଲା ବେଳକୁ ଏ ସଂସାର ଅନ୍ଧାର ଦେଖାଯାଏ। ଦୟାକରି ସାଙ୍ଗମାନେ ମା ବାପାମାନଙ୍କୁ ହୃଦୟ ସହିତ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ। तो आखि तारा आजी तोते झुरुची परा मालो फेरी तो हाथ धरी चली भी परा खरा बाजिले दौथिलु मते तू छाई मते मणिष करी गलु तू फेरी कहलो शुणी थिली गछ थिले डाल आपे हवा कलिया ए पृथ्वी चाहे नहीं मते लोड़ा खाली मो पाऊस तलु उठिया रे तू धन धन मते करे तू मु जमा कदिबिनी माँ तो बिना मु रही पारिबिनी माँ तो बिना मु रही पारिबिनी। मो माँ चलीगला परे मते लगिला से मते एका करदे पळेला, हेले से ता अंश गुड़ाक मो निज लोकंक भितर रखिकी जाइछि। आउ से प्रेम को साइतिकी रखियार दायित्व मते देइकी जाइछि।